ଭିନ୍ନ ଅବତାରରେ ମନ୍ତ୍ରୀ ଶାରଦା ନାୟକ ମନ୍ତ୍ରୀଙ୍କ ତିନୋଟି ରୂପ ତିନୋଟି ଭିଡ଼ିଓ ଆଉ ତିନୋଟି କାହାଣୀ ରହିଛି। ଗୋଟିଏ ଦୃଶ୍ୟରେ ମନ୍ତ୍ରୀ ଡନ୍ ଗୀତରେ ନାଚୁଛନ୍ତି ଆଉ ଗୋଟିଏ ଦୃଶ୍ୟରେ ମନ୍ତ୍ରୀ ଟଙ୍କା ଉଡ଼ାଉଛନ୍ତି ଆଉ ତୃତୀୟ ଦୃଶ୍ୟରେ ସ୍ୱାସ୍ଥ୍ୟକର୍ମୀ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ କାମ କରୁଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସଉକ ସତରେ ମାନିବା ପାଇଁ ପଡ଼ିବ। ରକ୍ତଦାନ ଶିବିରରେ କେତେବେଳେ ଡାକ୍ତରଙ୍କ ଭଳି ବିପି ଯାଞ୍ଚ କରୁଛନ୍ତି ଆଉ କେତେବେଳେ ରକ୍ତ ପରୀକ୍ଷା ପାଇଁ ଛୁଞ୍ଚି ଫୋଡ଼ୁଛନ୍ତି। ଚର୍ଚ୍ଚାରେ ମନ୍ତ୍ରୀ ଶାରଦା ନାୟକ କିଛି ଦିନ ତଳେ ଷ୍ଟେଜ୍ ଉପରେ ମେହୁ ଡନ୍ ଗୀତରେ ନୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ। ଏବେ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇ ମନ୍ତ୍ରୀ ଶାରଦା ନାୟକ ପୁଣି ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ ମନ୍ତ୍ରୀ 500 ଟଙ୍କିଆ ବିଡ଼ା ଉଡ଼ାଇଥାନ୍ତି, ପୁଣି କେତେବେଳେ ବିଡ଼ାରୁ ନୋଟ୍ କାଢ଼ି ଗୋଟିଏ ପରେ ଗୋଟିଏ ଗାୟକଙ୍କ ହାତକୁ ବଢ଼ାଇ ଦେଇଥାନ୍ତି। ସୁନ୍ଦରଗଡ଼ ହୋଟେଲ ଜେଡିଆଠାରେ ଆୟୋଜିତ କୱାଲି କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳିଛି ଏମିତି କିଛି ଦୃଶ୍ୟ। ମୁସଲିମ ୟୁଥ୍ କମିଟି ପକ୍ଷରୁ ଆୟୋଜିତ କୱାଲି କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସ୍ ଅନିସ୍ ସାବରୀ। ସୋସିଆଲ ମିଡ଼ିଆରେ ସେନ୍ସେସନ୍ ପାଲଟିଥିବା ଶାମ ଡେସ୍ ତୋ ଦୋସ୍ତ ବଚାଏ ଦୋସ୍ତ ଡେସ୍ ତୋ କୋନ୍ ବଚାଏ ଗୀତରେ ଉଡ଼ୁଥିଲା ପୁଳା ପୁଳା ଟଙ୍କା, କିଏ 500 ଟଙ୍କିଆ ତ ଆଉ କିଏ 100, ଆଉ କିଏ 200 ଟଙ୍କିଆ ନୋଟ୍, ପୁଣି କେହି ତ 10 ଟଙ୍କିଆ 20 ଟଙ୍କିଆ ନୋଟ୍ ଉଡ଼ାଉଥିଲେ। ଏପରି କି ମନ୍ତ୍ରୀ ଶାରଦା ନାୟକ ମଧ୍ୟ ପଛରେ ପଡ଼ିନଥିଲେ, ସେ ମଧ୍ୟ ଟଙ୍କା ଉଡ଼ାଉଥିଲେ। କେତେବେଳେ ମନ୍ତ୍ରୀ କୱାଲି ଗାୟକଙ୍କ ମୁଣ୍ଡ ଉପରେ ଟଙ୍କା ଉଡ଼ାଉଥିଲେ ତ ଆଉ କେତେବେଳେ ଗାୟକଙ୍କ ହାତକୁ ଗୋଟିଏ ପରେ ଗୋଟିଏ ନୋଟ୍ ବଢ଼ାଇ ଦେଉଥିଲେ। ମୁହଁରୁ ମେହୁ ଡନ୍ ଗୀତରେ ମଞ୍ଚ ଉପରେ ନାଚି ଚର୍ଚ୍ଚାକୁ ଆସିଥିବା ମନ୍ତ୍ରୀ ଏବେ ନୋଟ୍ ଉଡ଼ାଇ ଚର୍ଚ୍ଚାକୁ ଆସିଛନ୍ତି ଆଉ ଏବେ ଡାକ୍ତର ବେଶରେ ନଜରେ ଆସିଛନ୍ତି ଶାରଦା ନାୟକ। ଦୃଶ୍ୟ ନମ୍ବର 3 ଆପଣ ଦେଖୁଛନ୍ତି, ଡାକ୍ତର ଉପରେ ଶାରଦା ନାୟକ କେମିତି ପ୍ରଥମେ ବିପି ଚେକ୍ କରୁଛନ୍ତି ଏବଂ ବିପି ଚେକ୍ କରିସାରିଲା ପରେ କଟନ୍ ନେଉଛନ୍ତି, ତୁଳା ନେଉଛନ୍ତି ଏବଂ ତାପରେ ଛୁଞ୍ଚି ମଧ୍ୟ ଫୋଡ଼ୁଥିବାର ଦୃଶ୍ୟ। ପାଖରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଜେ ଅଟକାଉଛନ୍ତି ଏବଂ ଏ ଦାୟିତ୍ୱ ନିଜେ ସମ୍ପନ୍ନ କରୁଛନ୍ତି ଶାରଦା, ଯାହାକୁ ନେଇ ଗୋଟିଏ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି ଯେ ଏହି ଚର୍ଚ୍ଚା ଯେ ଭିନ୍ନ ଅବତାରରେ ମନ୍ତ୍ରୀ ଶାରଦା, ଡାକ୍ତର ସାଜିଲେ ମନ୍ତ୍ରୀ ଶାରଦା ନାୟକ। ସାମ୍ବାଦିକମାନେ ଆହୁରି ସଚେତନ ହେବା କଥା ସମାଜର ବାସ୍ତବିକ ସମସ୍ୟାକୁ ନେଇକି। ମୁଁ ଦୁଃଖ ପ୍ରକାଶ କରୁନାହିଁ, କୃତଜ୍ଞତା ଜ୍ଞାପନ କରୁଛି, କିନ୍ତୁ କାଲି ଯେଉଁ କବାଲି ପ୍ରୋଗ୍ରାମର କଥା କୁହାଯାଉଛି ଯେ ଯଦି କବାଲିଟାକୁ ପୁରା ଦେଖା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଧନ୍ୟବାଦ ଦେବା କଥା, କାଲି ଭାରତର ପ୍ରସିଦ୍ଧ କବାଲି ଗାୟକ ଆସିଥିଲେ, ସେ କାଲି ସେଠି ତାଙ୍କ କବାଲି ମାଧ୍ୟମରେ ଇଣ୍ଡିଆ ଟିମ୍ କେମିତି ୱାର୍ଲଡ କପ୍ ବିଜୟୀ ହେବ ସେଥିପାଇଁ ଆଲ୍ଲାଙ୍କ କତିରେ ଦୁଆ କରିଛନ୍ତି। ଭାରତ ମା ପାଇଁ କେମିତି ସମର୍ପିତ ଭାବରେ କାମ କରିବା କଥା ସେ କଥା ମଧ୍ୟ କବାଲି ଭାବରେ ଜଣାଇଛନ୍ତି ଏବଂ ଜନ୍ମ କରିବା ନିଜ ମା ଆଉ ମାଟି ମା ତାର ଗୁରୁତ୍ୱକୁ ମଧ୍ୟ କବାଲି ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଯେତେବେଳେ ଏହି ପରିସ୍ଥିତିରେ ଯେଉଁ ଲୋକମାନେ ଆପଣଙ୍କର ଦୂରଦୂରାନ୍ତରୁ ଆସିଥିଲେ ହଜାର ହଜାର ଲୋକ, ସମ୍ମାନ ସହକାରେ ତାଙ୍କୁ ସମର୍ଥିତ କରିବା ପାଇଁ ପୁରସ୍କୃତ କରିବା ପାଇଁ ଗଲାବେଳେ ମୋତେ ସାଙ୍ଗରେ ନେଇଯାଇଛନ୍ତି, ଗୋଟିଏ ଟଙ୍କା ମୁଁ ପକେଟରୁ ଦେଇନାହିଁ। ଏବଂ ସେଇ ଯେଉଁ କବାଲି ଯିଏ ଗାଉଥିଲେ ତାଙ୍କୁ ସମ୍ମାନ ଦେବାକୁ ଯାଇକି, ଯିଏ ଜଣେ ଯେତେବେଳେ ଆଜି ହିନ୍ଦୁ ମୁସଲମାନ ଭିତରେ ପାଚେରୀ ତିଆରି କରାଯାଉଥିଲା ବେଳେ ଗୋଟିଏ ଭାରତ ପ୍ରସିଦ୍ଧ କବାଲି ଗାୟକ ଆଜି ହିନ୍ଦୁସ୍ତାନର ଝଣ୍ଡା କେମିତି ଉଚ୍ଚା ରହିବ ସେ କଥା କହିଲା ବେଳେ, ହିନ୍ଦୁସ୍ତାନ ଓଡ଼ିଆ ଭାରତ ଟିମ୍ କେମିତି ଜିତିବ ୱାର୍ଲଡ କପ୍ ତା ପାଇଁ ଯେତେବେଳେ ଆଲ୍ଲାଙ୍କୁ ଦୁଆ କରୁଛନ୍ତି ଏବଂ ଜନ୍ମ କଲା ମା' ଠାରୁ କେହି ବଡ଼ ନାହାନ୍ତି ଏବଂ ମାଟି ମା' ଚାହିଁ କେହି ବଡ଼ ନୁହନ୍ତି, ଏ କଥା କହିଲା ବେଳେ ଯଦି କେହି ଦର୍ଶକ ନିଜ ପଇସା, ଏ କୌଣସି ବ୍ଲାକ୍ ମନି ନୁହଁ ବା ଡକାୟତି କରିବା ପଇସା ନୁହଁ, ନେଇକି ସେ ଲୋକକୁ ସମ୍ମାନିତ କଲାବେଳେ ଏକ ଜନପ୍ରତିନିଧି ବା ଶାରଦା ନାୟକ ହିସାବରେ ମୋତେ ସାମ୍ନାକୁ ନେଲାବେଳେ ତାକୁ ଯଦି ଟଙ୍କା ଉଡ଼େଇବାର ଆରୋପ ମୋ ଉପରେ ଦିଆଯିବ, ଇଏ ଅତ୍ୟନ୍ତ ହାସ୍ୟାତ୍ମକ ଦୁର୍ଭାଗ୍ୟଜନକ। ରକ୍ତଦାନ ହେଉଛି ଗୋଟେ ସେଭିଂ ଏ ଲାଇଫ୍। ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ଏଠି ହଠାତ୍ ଗୋଟେ ଯୁବକଟେ କହିଲା ଶାରଦା ଭାଇ ଆପଣ ମୋତେ ଫୋଡ଼ିଦେବେ ମାନେ ମୋତେ ଇଏ ମାରିଦେବେ, କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା, ପାଖରେ ଫାର୍ମାସିଷ୍ଟ ଥିବ ଭାଇ ଏଇଠି ଭେନ୍ଟା ଅଛି, ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ। କରୋନାର ମହାମାରୀ ବେଳେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ,
ମୁଁ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଇ ଯେଉଁ କରୋନା କର୍ମଚାରୀମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଯାଇ 24 ଘଣ୍ଟା ତାଙ୍କ ସାଙ୍ଗରେ ରହି କାମ କରିଛି ମୋର କହିବା କଥା ଆଉ ହେଲା ମେ ହୁ ଡନ୍ ପୂଜା ଉତ୍ସବ ପିଲାମାନେ ଏମିତି ମଞ୍ଚରେ ଭାଷଣ ଦେଲାବେଳେ ପିଲାବେଳେ ଜାଣନ୍ତି ଯେତେବେଳେ ଛାତ୍ର ଅବସ୍ଥାରେ ମଧ୍ୟ ଶାରଦା ଭାଇ ଟିକିଏ ନାଚି ଜାଣିଛି ଗୋଟିଏ ଷ୍ଟେପିଂ ସେ ସବୁ ଜିନିଷର କଭରେଜ୍ ନୁହଁ ଯଦି କେତେବେଳେ ଦେଖାନ୍ତୁ ଗୋଟେ ପ୍ରୋଗ୍ରାମରେ ମୋର ସ୍ଥିତି ମୋର ଅବସ୍ଥିତି ଟୋଟାଲ୍ ପ୍ରୋଗ୍ରାମକୁ ତେଣୁ ନିହାତି ଭାବରେ ଏଥିରେ ମୋର କିଛି କହିବାର ନାହିଁ କିନ୍ତୁ ଗୋଟିଏ ଜିନିଷ ଏକ ସଚେତନ ନାଗରିକ ହିସାବରେ ମୁଁ ସବୁବେଳେ ଆତ୍ମସମୀକ୍ଷା କରେ ମୁଁ କରୁଥିବା କାମ ଦ୍ୱାରା ସମାଜର କିଛି କ୍ଷତି ହେଉନାହିଁ ତ ଶୁଣନ୍ତୁ ଲୋକ କହିବା କଥା ମୋର କହିବା କଥା ଯଦି ମୁଁ ଭଲ କମେଡ଼ିଆନ୍ଟେ ହେଇଥାନ୍ତି ତାହେଲେ ଆଜିକାଲି ଫିଲ୍ମରେ ଅଭିନୟ କରିବା ପାଇଁ ବହୁତ ମୋଟା ଟଙ୍କାର ଅଫର୍ ପାଇଥାନ୍ତି ତେଣୁ ମୁଁ ଭଲ କମେଡ଼ିଆନ୍ ନୁହେଁ ତେଣୁ ଯିଏ କମେଡ଼ିଆନ୍ ମୋତେ କହୁଛି ସେ ନିହାତି ଭାବରେ ତା'ର ଆଙ୍ଗେଲ୍ କ'ଣ ଅଲଗା ଦେଖିଥିବ।